ଚମତ୍କାରୀ ଆମ୍ବ ଗଛ। କିଛି ବର୍ଷ ପୂର୍ବରୁ ଏକ ଛୋଟ ଗାଁରେ ଗୋପାଳ ନାମକ ପିଲାଟିଏ ରହୁଥିଲା। ଦିନେ ଜଙ୍ଗଲରେ ଗୋପାଳ ଖେଳୁଥିବା ସମୟରେ ଏକ ଚମତ୍କାରୀ ଆମ୍ବ ଗଛ ଦେଖିଲା। ସେ ଆମ୍ବ ଗଛର ବିଶେଷତ୍ୱ ଏହା ଥିଲା ଯେ ଯିଏ ଯାହା ବିନମ୍ରତା ସହିତ ମାଗିବ, ଆମ୍ବ ଗଛ ତା'ର ସବୁ ଇଚ୍ଛା ପୂରଣ କରିଥାଏ। ଗୋପାଳ ସେ ଆମ୍ବ ଗଛକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ତା'ର ଅନ୍ୟ ସାଙ୍ଗମାନଙ୍କୁ ଏହା ଜଣାଇବାକୁ ନିଷ୍ପତ୍ତି ନେଲା। ତା ପରଦିନ ଗୋପାଳ ଓ ତା'ର ଦୁଇ ସାଙ୍ଗ ଲତା ଓ ରାଜା ସହ ଜଙ୍ଗଲକୁ ଗଲା ଓ କିଛି ସମୟ ପରେ ଚମତ୍କାରୀ ଆମ୍ବ ଗଛ ପାଖରେ ପହଞ୍ଚିଲେ। ତିନି ସାଙ୍ଗମାନେ ନିଷ୍ପତ୍ତି ନେଲେ ଯେ ଏହି ଚମତ୍କାରୀ ଆମ୍ବ ଗଛ ସତରେ ଆମ ଇଚ୍ଛା ପୂରଣ କରୁଛି କି ନାହିଁ, ଆମେ ପରୀକ୍ଷା କରି ଦେଖିବା।